ଅଦରକାରୀ ଜିନିଷରୁ ବି ତିଆରି ହୋଇପାରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ଏଭଳି ଅଭିନ୍ନ ପ୍ରୟାସ କରି ଚର୍ଚ୍ଚାରେ କଟକ କେଶରପୁର ଅଞ୍ଚଳର ଅମ୍ରିତା ମହାନ୍ତି ପିଲାଟି ଦିନରୁ ଭଲ ପାଉଥିବା ଆର୍ଟ ଏବଂ କ୍ରାଫ୍ଟ ଉପରେ କରିଥିଲେ ମନୋନିବେଶ। ଯାତ୍ରା ଆରମ୍ଭ ହୋଇଥିଲା ନେଲ୍ ଆର୍ଟରୁ। ଘର ଭିତରେ ଥିବା ଅଦରକାରୀ ଜିନିଷକୁ ନେଇ ଆରମ୍ଭ କରିଥିଲେ ଏହି ଅଭିନବ ପ୍ରୟାସ, ଯାହା ଆଜି ତାଙ୍କର ପ୍ୟାସନ ପାଲଟି ଯାଇଛି। ବିଶେଷକରି ଅଦରକାରୀ ସାମଗ୍ରୀରେ ପ୍ରଭୁ ବୁଦ୍ଧ, ରାଧାକୃଷ୍ଣ, ଗଣେଶଙ୍କ ଚିତ୍ର ସହ ବିଭିନ୍ନ ଗଛ, ଫାଇବର ପ୍ଲେଟ୍ରେ ମା ଦୁର୍ଗାଙ୍କ ଚିତ୍ର ଆଙ୍କିଛନ୍ତି। ଏପରିକି ଖାଲି ବୋତଲରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହ ସିଲ୍କ କପଡ଼ାରେ ଆଙ୍କିଛନ୍ତି ରଥର ଚିତ୍ର। ବର୍ତ୍ତମାନ ସମୟରେ ହସ୍ତତନ୍ତର ଚାହିଦା ଥିବାରୁ ଆଗକୁ ହସ୍ତତନ୍ତ ଉପରେ ଏକ ପ୍ରତିଷ୍ଠାନ କରିବେ ବୋଲି ଆଶା ରଖିଛନ୍ତି ଅମ୍ରିତା। ନେଲ୍ ଆର୍ଟ ହେଉଛି ମୋର ବହୁତ ପସନ୍ଦ, ମୁଁ ନେଲ୍ ଆର୍ଟ ବହୁତ ଭଲ କରେ। ତାପରେ ଏବେ ଯେଉଁ କୋଭିଡ଼ ଟାଇମ୍ ହେଲା, ଲକଡାଉନ୍ ଟାଇମ୍ ହେଲା, ସେତେବେଳେ ଘରେ ବସିଲି, ଏତେ କିଛି କାମ ନଥିଲା କରିବାକୁ, ତ ସେଇ ଟାଇମ୍ରେ ମୁଁ ବେଶୀ ଯେଉଁ ଘରେ ୱେଷ୍ଟେଜ୍ ବଟଲ୍ ହେଲା, ପ୍ଲେଟ୍ ହେଲା, ବଲ୍ବ ହେଲା, ଯେଉଁଗୁଡ଼ା ସବୁ ଖରାପ ହୋଇଯାଏ, ନଷ୍ଟ ହୋଇଯାଏ, ମୁଁ ଭାବିଲି କି ସେଇଗୁଡ଼ାକୁ ନେଇକି ମୁଁ କିଛି କ୍ରାଫ୍ଟ କରିପାରିବି, ଯେଉଁଟାକି ନ ଫୋପାଡ଼ିକି ଘରେ ବି ସଜାଇ ପାରିବା ସେଇସବୁ ଜିନିଷକୁ। ଭାବୁଛି ଆଗକୁ ଗୋଟେ ୱର୍କସପ୍ ଭଳିଆ ଏମିତି କରିବି, ନିଜେ କରିବି, ପିଲା ରଖିବି, ଯେଉଁମାନେ ଟିକେ ଇଏ ଅଛନ୍ତି ତାଙ୍କୁ ଟ୍ରେନିଂ ଦେଇକି ସେମାନେ ବି କିଛି ତାଙ୍କର ଇନକମ୍ କରିପାରିବେ ଶିଖିକି, ସେୟା କରିବାକୁ ଭାବୁଛି। କେଶରପୁର ଅଞ୍ଚଳରେ ରହୁଥିବା ଜଣାଶୁଣା ବ୍ୟବସାୟୀ ଆଲୋକ ମହାନ୍ତି ଏବଂ ଇତିଶ୍ରୀ ମହାନ୍ତିଙ୍କ ଝିଅ ହେଉଛନ୍ତି ଅମ୍ରିତା। ପିଲାଟି ବେଳୁ ଚିତ୍ରକଳା ପ୍ରତି ଅମ୍ରିତାଙ୍କ ଦୁର୍ବଳତା ବେଶ ଅଧିକ ଥିଲା ବୋଲି କହିଛନ୍ତି ଅମ୍ରିତାଙ୍କ ମା ଇତିଶ୍ରୀ। ଅମ୍ରିତା ଇଞ୍ଜିନିୟରିଂ ପଢ଼ି ଭୁବନେଶ୍ୱର ଇନ୍ଫୋସିସ୍ରେ ଅବସ୍ଥାପିତ। କର୍ମଜୀବୀ ହେଲେ ମଧ୍ୟ ନିଜ ପ୍ୟାସନ ପାଇଁ ରାତ୍ରିରେ ସମୟ ବାହାର କରି ନିଜ ତୁଳି ସାହାଯ୍ୟରେ ଏହି ଚିତ୍ରରେ ଜୀବନ ଭରନ୍ତି। ନିଜ ଝିଅର ଏଭଳି କଳାକୃତିକୁ ଦେଖି ନିଜକୁ ଗୌରବ ମନେ କରନ୍ତି ତାଙ୍କ ବାପା ମା। ବିନା ପ୍ରଶିକ୍ଷଣରେ ଝିଅ ଗୋଟେ କରୁଛି, ଏଇଟା ଖୁସି ଲାଗୁଛି, କାରଣ ମୁଁ ତ ଜାଣିନଥିଲି କେବେ ଏମିତି ଏତେ ହାଇଲାଇଟ୍ ହେବ ତା'ର। ସିଏ ଗୋଟେ କରୁ କରୁ ଖୁସିରେ ଗୋଟେ ତିଆରି କରୁଥିଲା, ଆଉ ଆମେ ବି ଖୁସି ହଉ, ଦେଖିକି ଖୁସି ହଉ, କିନ୍ତୁ ଏମିତି କେବେ ହେବ ବୋଲି ଆମେ ଭାବିନଥିଲୁ। ଯାହା ହଉ ସେଇଟା ବହୁତ ଖୁସି ଲାଗୁଛି। ଏସବୁ ଆର୍ଟ କରିବା ପାଇଁ ଅମ୍ରିତା କେଉଁଠାରୁ ପ୍ରଶିକ୍ଷଣ ନେଇନାହାନ୍ତି, ବରଂ ଇଣ୍ଟରନେଟ୍ ଏବଂ ଫଟୋରୁ ଦେଖି ଏଭଳି ନିଖୁଣ ଚିତ୍ର କରିପାରୁଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।